ମୋର ଜଙ୍ଗଲି ଗାଁ ମୋର ଲାଗି ଠିକ୍ ଥିଲା ରେ ବୁଆ, କାଣାଟାକେ ଦେଖି ସହର ଭିତରେ ବିହା କରେଇଦେଲା ମୋର ନିର୍ବୁଦ୍ଧିଆ ବୁଆ। ମୋର ଭାଇ ଠିକ୍ କହୁଥିଲା, ହଗବାର ଲାଗି ବି ଜାଗା ଟିକେ ନାଇଁ ମିଲବାରିନ। ସେ ମୋର ଘଇତା ଯେ ଚାର ମହଲା ଘର ବନେଇଛେ, ହେଲେ ଲେଟ୍ରିନ୍ ଗୁଟେ ନାଇଁନ। ଆଜି ଯାଇସି କହିମି ଯେ ଲେଟ୍ରିନ୍ ବନେଇ ଦେବା, ନହେଲେ ମୋର ବୁଆ ଘରକେ ପଲାମି। ଓହୋ ନାନି ଗତି କେନ୍ତା ଥୁଗ ପୁଅ, ଆମେ ଦୁହେଁ ପଇସା ତୁଡ଼େ କରି କେତେ କେତେ କୁଳ କରି ଖାଉଥିନା ଗ ନାନି। ତୁଇ ଶାଶୁ ଘରକେ ଗଲା ଦିନୁ ମୋତେ ଏକଲା ଖାଇବାକେ ପଡ଼ୁଛେ। ହଏ ଗୋ ମାଖନୁ, ତମର ଦଦାକେ କୁହ ଯେ ମୋ ଲାଗି ଲେଟ୍ରିନ୍ଟେ ବନେଇ ଦେବେ। ହେଟା ତମେ କହି କହିକିରି ଥକି ଗଲିନ। ହେଲେ ବାବୁ ମୋର କଥାକେ ଶୁଣିଲେ ତ କାଁ କରିପାରବ, ପଇସାଟେ ପାଇଲେ ସବୁ ମତେ ପିଇବା, ହେଲେ ଘରର କାମଟେ କଲେ ତ। ଏ ମାସ ହତେ କାଁ କାଲି ଫେର 2000 ଟଙ୍କା ମଦ ପିଇ ତମେ ଦେଖିଛେଁ। ସେ ଯାହା ପିଇଲେ ପିଉଥାନ, ମୁଇଁ ଆର୍ ନାଇଁ ଯାଇପାରେନ। ରାସ୍ତା ତୋର ଆଗେ ଝାଡ଼ା, ଲୁକ ବାଗ ଆସୁନ ଯାଉନ ଚାଲିଛେ ନ, ଶାନ୍ତିରେ ଟିକେ ହଗି ନାଇଁ ହେବାର। ହଇ ଗୋ ଆସଲ କାଁ, ଲେଟ୍ରିନ୍ଟେ ବନେଇ ଦିଅ ମତେ। ଆମର ଗାଁର ବନେ ଲୁକ ବାଗ ରାସ୍ତାରେ ହଗୁଛନ୍ ଯେ। ତମର ଟାଉନିଆ ଗାଁ ଯେ ରାସ୍ତା ତରାରେ ହଗଲେ ତମଟା ଚଲୁଛେ, ଆମର ତ ଜଙ୍ଗଲି ଗାଁ ଗୋ, ଆମେ ନେଇ ହଗସୁଁ ରାସ୍ତା ତରାରେ, ପଡ଼ିଆ ଥି ହଗସୁଁ ଆମେ। କାଲି ଯାଇଥିଲି ରାସ୍ତାକେ ହଗି ଯେ ଲୁକ ଗୁଟେ ଆଇଲେ ଠିଆ ହେଇ ଦଉଥିଲି ଆର୍ ପଲା ଲାଗିକିରି ଫେର ବସି ଦଉଥିଲି, ଫେର ଗୁଟେ ଲୁକ ଆଇଲେ ଠିଆ ହେଇ ଦଉଥିଲି ଆର୍ ଫେର ବସି ଦଉଥିଲି। ବସା ଉଠା ହେଇକିରି 1.5 ଘଣ୍ଟା ହେଇଗଲା, ହେଲେ ହଗି ନାଇଁ ପାରିଲି। ତମର ଆଡ଼ର ଲୁକେ ଯେ ଲୁକ ଦେଖୁଥିଲେ ବି ନା ଉଠବାକେ, ସଭି ହଗି ହଗି କରି ସେ ରାସ୍ତାଟା ଏନ୍ତା ବାସ୍ନା ହଉଛେ ଯେ ଅସଲି ସମାଜ ଧୂପ କାଠି ଫେଲ ହେଇଯିବା। ହରେ ମାଏ ଝିଅ, ଆମର ତ ଟାଉନ୍ ଆଜ୍ଞା, ଯେନ୍ ଆଡ଼େ ଦେଖବୁ ଘର ଦ୍ୱାର ଲାଗିଛେ, ପାଖେ ପଡ଼ିଆ ଗୁଟେ ବି ନାଇଁନ। ଯାହାର ଘରେ ଲେଟ୍ରିନ୍ ଅଛେ ସେ ଘରେ ହଗୁଛେ, ଯାହାର ଘରେ ନାଇଁନ ସେ ରାସ୍ତାରେ ହଗୁଛେ, ତୁଇ ବି ତ ହଗବୁ। ତୁଇ ହେ ଲାଜ ଲୁଜନା ଛାଡ଼, ବୁଝିଲୁ, ଆମର ଆଡ଼େ ହଗି ବସିଲେ ବୋଇଲେ ସ୍ୱର୍ଗରୁ ଇନ୍ଦ୍ର ଆସିଲେ ଗଲାର ଉଠବାର ଚାନ୍ସ ନାଇଁନ। ତୁଇ ଯଦି ହେତ୍କି ଲାଜେ ହେବୁ ବୋଲେ ଟାଉନ୍ ଭିତରେ ଚଲି ନାଇଁ ପାରୁ। ମୁଇଁ ନାଇଁ ଯାଏ ଗୋ ରାସ୍ତାକେ ହଗି, ସଭିଏ ଦେଖୁଥିବାର ମୁଇଁ ରାସ୍ତାରେ ନେଇ ହଗି ପାରେ। ତୁଇ ଯଦି ରାସ୍ତାକେ ହଗି ନାଇଁ ଯାଉ ବୋଲେ ଅଧା କେଜି ଆର୍ ପଲିଥିନ 2-4 କେଜି ଘିନି ଆଣିଦେମି ଯେ, ଯେତ୍କି ବେଲକେ ଝାଡ଼ା ଲାଗ୍ବା ସେ ପଲିଥିନ ଭିତରେ ହଗବୁ ଆର୍ ଘରେ ରଖିଥିବୁ, ଆର୍ ବେଲ ବୁଡ଼ିଲେ ଛିନା ଛକା ଟିକେ ଦେଖିକରି ରାସ୍ତା ତର ଆର୍ ଡଷ୍ଟବିନ୍ରେ ପକେଇଦେବୁ, ଆର୍ ଲେଟ୍ରିନ୍ ବନେଇ ଦିଅ ବୋଲିକରି ନାଇଁ କହ ମତେ, ଇହାଦେ ପଇସା ପତର ଗୁଠେ ନାଇଁନ, ହେନ୍ତା ତ କାମ ଚଲଉଥିବୁ।